ମହାଶିବରାତ୍ରି ବ୍ରତ କଥା ଭୋଲେନାଥଙ୍କୁ ଭକ୍ତି କରିଥିଲେ, ଲେଖନ୍ତୁ ଓ ନମଃ ଶିବାୟ। ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଏହି ସଂସାର ପୂର୍ବରୁ ଅନ୍ଧକାରମୟ ଥିଲା। ଦିନେ ମଧ୍ୟରାତ୍ରିରେ ଶିବଲିଙ୍ଗର ଆକସ୍ମିକ ଉତ୍ପତ୍ତି ହୋଇଥିଲା ଏବଂ ଏହାଦ୍ୱାରା ସମଗ୍ର ସଂସାର ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହି ଦିନକୁ ହିଁ ଭଗବାନ ଶିବଙ୍କ ଜନ୍ମ ଦିବସ ରୂପରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଶିବଲିଙ୍ଗର ପୂଜା ସର୍ବପ୍ରଥମେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା କରିଥିଲେ। ଏହା ସହିତ ଦେବୀ ଲକ୍ଷ୍ମୀ, ସରସ୍ୱତୀ, ଇନ୍ଦ୍ରଙ୍କ ପତ୍ନୀ ରତି ଏବଂ ଗାୟତ୍ରୀ ସର୍ବପ୍ରଥମେ ମହାଶିବରାତ୍ରିର ଉପବାସ ରଖିଥିଲେ। ହିନ୍ଦୁ ଧର୍ମର ଶାସ୍ତ୍ରରେ ଏହି ମହାଶିବରାତ୍ରି ବ୍ରତ କଥା ସମ୍ବନ୍ଧରେ ଉଲ୍ଲେଖ ରହିଛି ଏବଂ ଏହାର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ବ୍ୟକ୍ତି ଏହି ମହାଶିବରାତ୍ରିର ବ୍ରତ କଥାକୁ ଶୁଣିଥାଏ, ତା ଉପରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ବିରଳ ଦିବସ ମହାଶିବରାତ୍ରି ବ୍ରତ କଥା ସମ୍ବନ୍ଧରେ। ବନ୍ଧୁଗଣ, ଚିତ୍ରଭାନୁ ନାମକ ଏକ ଶିକାରୀ ଥିଲା। ସେ ଜଙ୍ଗଲରେ ପଶୁ ପକ୍ଷୀଙ୍କ ଶିକାର କରି ନିଜର ପେଟ ପୋଷେ ଏବଂ ନିଜ ପରିବାରର ପାଳନ ପୋଷଣ କରେ। ସେ ଜଣେ ସାହୁକାର ଠାରୁ କରଜ ଆଣି ସମୟରେ ଶୁଝି ପାରିନଥିଲା, ଯେଉଁ କାରଣରୁ ସାହୁକାର ତାକୁ ଏକ ଶିବ ମଠରେ ବନ୍ଦୀ କରି ଦେଇଥିଲା। ସେହି ଶିକାରୀଟି ମଠରେ କିଛି ଉପାୟ ନ ପାଇ ଭଗବାନ ଶିବଙ୍କୁ ଆରାଧନା କରିଲା। ଏହାର ପରଦିନ ସାହୁକାର ଶିକାରୀକୁ ବନ୍ଦୀରୁ ମୁକ୍ତ କରିବା ନିମନ୍ତେ ଆସିଲା ଏବଂ ଶିକାରୀଟି ଏକ ଦିନ ମଧ୍ୟରେ କରଜ ଶୁଝିଦେବ ବୋଲି ବଚନ ଦେଇ ବନ୍ଦୀମୁକ୍ତ ହୋଇ ଜଙ୍ଗଲକୁ ଗଲା। ଏକ ଦିନ ଭୋକ ଉପାସରେ ରହି ସେ ଥକି ଯାଇଥିଲା ଏବଂ ସେ ଯାଇ ଶିବଲିଙ୍ଗ ଥିବା ସ୍ଥାନରେ ଏକ ବେଲ ଗଛ ପାଖରେ ବସି ପଡ଼ିଲା ଏବଂ ବେଲପତ୍ର ଛିଣ୍ଡାଇବାକୁ ଲାଗିଲା। ସେହି ପତ୍ର ଗୁଡ଼ିକ ଶିବଲିଙ୍ଗ ଉପରେ ପଡୁଥିଲା। ଏହାଦ୍ୱାରା ଶିକାରୀ ଭୋକ ଉପାସରେ ଥିବା ଯୋଗୁଁ ତାର ବ୍ରତ ମଧ୍ୟ ପୂର୍ଣ୍ଣ ହୋଇଗଲା ଏବଂ ସେ ଶିବଲିଙ୍ଗ ଉପରେ ବେଲପତ୍ର ମଧ୍ୟ ଅର୍ପଣ କରିଦେଲା। ଏହାର ପରଦିନ ଏକ ଗର୍ଭବତୀ ହରିଣ ସେହି ବାଟ ଦେଇ ଯାଉଥିଲା ଏବଂ ତାକୁ ଦେଖି ଶିକାରୀ ଶିକାର କରିବା ନିମନ୍ତେ ନିଜର ବାଣ ଉଠାଇବା ବେଳେ ସେହି ହରିଣଟି କହିଲା ଯେ ସେ ଗର୍ଭବତୀ ଅଛି। ସେ ନିଜର ଛୁଆକୁ ଜନ୍ମ ଦେବା ପରେ ହିଁ ଶିକାର ନିମନ୍ତେ ଉପସ୍ଥିତ ହୋଇଯିବ। ସେ ନିଜ ଛୁଆର ଜୀବନ ନିମନ୍ତେ ଶିକାରୀ ପାଖରେ ନିବେଦନ କରିଲା। ଏହା ଦେଖି ଶିକାରୀ ମନରେ ଦୟା ଆସିଗଲା ଏବଂ ସେ ଗର୍ଭବତୀ ହରିଣକୁ ଛାଡ଼ିଦେଲା। ଏହାର କିଛି ସମୟ ପରେ ସେ ଅନ୍ୟ ଏକ ହରିଣକୁ ଦେଖିଲା ଏବଂ ତାକୁ ଶିକାର କରିବାକୁ ଯାଉଥିବା ସମୟରେ ହରିଣଟି କହିଲା ଯେ ସେ ବର୍ତ୍ତମାନ ହିଁ ଋତୁସ୍ରାବରୁ ମୁକ୍ତ ହୋଇ କାମାତୁର ଭାବରେ ନିଜ ପତି ପାଖକୁ କରିବାକୁ ଯାଉଛି। ପତିକୁ ଦେଖା କରି ସେ ତୁରନ୍ତ ଉପସ୍ଥିତ ହୋଇଯିବ। ଏହା ଶୁଣି ମଧ୍ୟ ଶିକାରୀ ସେହି ହରିଣକୁ ଛାଡ଼ିଦେଲା। ଏହାପରେ ଅନ୍ୟ ଏକ ହରିଣ ନିଜ ଦୁଇଟି ଛୁଆକୁ ନେଇ ଯାଉଥିବା ସମୟରେ ଶିକାରୀ ଶିକାର କରିବା ନିମନ୍ତେ ନିଜର ବାଣ ଉଠାଇଲା। କିନ୍ତୁ ସେହି ହରିଣଟି କହିଲା, ସେ ନିଜର ଦୁଇ ଛୁଆଙ୍କୁ ପିତାଙ୍କ ପାଖରେ ଛାଡ଼ି ଶିକାର ନିମନ୍ତେ ଉପସ୍ଥିତ ହୋଇଯିବ। ଛୁଆମାନଙ୍କ ପାଇଁ ଶିକାରୀ ମନରେ ଦୟାଭାବ ଆସିଲା ଏବଂ ସେ ହରିଣକୁ ଛାଡ଼ିଦେଲା। ରାତି ସମୟରେ ସେ ଏକ ହୃଷ୍ଟପୁଷ୍ଟ ହରିଣକୁ ଦେଖି ଶିକାର କରିବା ନିମନ୍ତେ ଆସିଲା। କିନ୍ତୁ ସେହି ହରିଣଟି ନିଜର ପରିଚୟ ରୂପରେ ସେହି ତିନି ହରିଣଙ୍କ ପତି ରୂପରେ ଦେଲା ଏବଂ ଭିକ୍ଷା ସ୍ୱରୂପ ନିଜ ଜୀବନକୁ ମାଗିଲା। ଏହା ମଧ୍ୟ କହିଲା ଯେ ମୋର ପତ୍ନୀମାନେ ନିଜ ଧର୍ମ ପାଳନ କରିବା ପରେ ମୁଁ ସ୍ୱୟଂ ଆପଣଙ୍କ ସାମ୍ନାରେ ଶିକାର ନିମନ୍ତେ ଉପସ୍ଥିତ ହୋଇଯିବି। ଏହାପରେ ଶିକାରୀଟି ସେହି ହରିଣକୁ ମଧ୍ୟ ଯିବାକୁ ଦେଲା। ରାତି ସାରା ଭୋକ ଉପାସରେ ଉଜାଗର ରହିବା ପରେ ଶିକାରୀଟି ଧନୁ ବାଣକୁ ତ୍ୟାଗ କରିଦେଲା ଏବଂ ତା ମନରେ ଏକ ଆଧ୍ୟାତ୍ମିକ ଭାବ ଉତ୍ପନ୍ନ ହେଲା। ଏହାପରେ ସେହି ହରିଣର ସପରିବାର ଶିକାର ନିମନ୍ତେ ଉପସ୍ଥିତ ହେଲେ। ଏହା ଦେଖି ଶିକାରୀର ଆଖିରେ ଅଶ୍ରୁ ଭରିଗଲା ଏବଂ ତା ମନରେ ଜୀବ ପାଇଁ ଦୟାଭାବ ଆସିଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଜୀବ ହତ୍ୟାକୁ ତ୍ୟାଗ କରିଦେଲା। ଏହା ଦେଖି ସ୍ୱର୍ଗରୁ ପୁଷ୍ପର ବର୍ଷା ହେଲା ଏବଂ ହରିଣର ପରିବାର ଓ ଶିକାରୀ ଉଭୟଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ତେବେ ଏହା ଥିଲା ପବିତ୍ର ମହାଶିବରାତ୍ରି ବ୍ରତର ମହାନ ଗାଥା।